ଦେଖନ୍ତୁ, ଏଇଟା ସତ୍ୟବାଦୀ ବ୍ଲକର ଘଟଣା। ଆକ୍ଚୁଆଲି ହଉଛି ଏଥିରେ କିଛି ଚକିତ ହବାର, ଆଶ୍ଚର୍ଯ୍ୟ ହବାର କୌଣସି କଥା ହିଁ ନାହିଁ। ଆମେ ଷ୍ଟାର୍ଟିଂରୁ କହିଛୁ, କଙ୍କଡାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାର ସୁଭଦ୍ରା ଯୋଜନା ଠିକ ସେମିତି, ଯୋଉଟା ପ୍ରଭାତୀ ପରିଡ଼ା ମ୍ୟାଡାମକୁ ବି ଠିକ ସେମିତି ସୁହାଉଛି। ଲକ୍ଷ ଏତି ସୁଭଦ୍ରା ସହିତ ଯୋଡୁଛନ୍ତି ଲକ୍ଷପତି ଦିଦିକୁ, ଯୋଉଟା ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ। ସଂସଦରେ ଆପଣ ଉତ୍ତର ଦେଖିବେ, ତାଙ୍କ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଓଡ଼ିଶାରେ ଲକ୍ଷପତି ଦିଦି ହଉଛନ୍ତି 7,80,996। ଇଏ ଏଠି 17 ଲକ୍ଷ ଡିଣ୍ଡିମ ପିଟୁଛନ୍ତି। ଇଏ ଏତେ ମିଛେଇ, ଆମ ଉପମୁଖ୍ୟମନ୍ତ୍ରୀ ଏତେ ମିଛ କଥା କହୁଛନ୍ତି, ଏତେ ଭୁଆଁ ବୁଲଉଛନ୍ତି। ଆପଣ ଖାଲି ସେତିକି ନୁହେଁ, ପ୍ରଥମ କିସ୍ତି 5 ଦେଲେ, ଦ୍ୱିତୀୟ କିସ୍ତି 5 ଦେଲେ, କେତେ ହେଲା? 5 5 10, 10 10,000। କିଏ ଲକ୍ଷପତି ହେଲା? କଣ ଛେଳି କିଣିକି ଲକ୍ଷପତି ହେଇଯାଉଛନ୍ତି କହିଲେ? ଗୋଟେ ଗୋଟେ ପ୍ରଥମ କିସ୍ତି ପାଇଁ ଛେଳି, ସେକେଣ୍ଡ କିସ୍ତି ପାଇଁ ଛେଳି, ତୃତୀୟ କିସ୍ତି କୁଆଡେ ରାକ୍ଷୀ ପୂର୍ଣ୍ଣିମା ଦେଲେ ତୃତୀୟ ଛେଳି କିଣିଦବ। ସେ ଦେଖିକି ରଖିଛନ୍ତି ସେ ମା ଜଣଙ୍କ, କୁଆଡେ ଆଜି ଦେଲେ କାଲି କିଣିଦେବେ। ଆଜ୍ଞା, ସେ ଫର୍ମୁଲାଟା କୁହନ୍ତୁ, ଯୋଉ ଲକ୍ଷପତି ହବାର ଫର୍ମୁଲାଟା ଟିକେ କୁହନ୍ତୁ। କାଳେ ଯୋଉମାନେ ଜାଣିନଥିବେ, ମା ମାନେ ପାଉଥିବେ, ସେମାନେ ଫର୍ମୁଲା ଦେଖି ପାଇବେ।